ଭୁବନେଶ୍ୱର ଏମ୍ସରୁ ପ୍ରଥମ ଥର କରି ବର୍ତ୍ତମାନ ଅଙ୍ଗ ଯିବ ଏବଂ ଆଉ ଜଣଙ୍କ ଦେହରେ ଲାଗିବ ଆଉ ହସ ଫୁଟିବ। ଏ ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଗ୍ରୀନ୍ କରିଡ଼ର କରାଯାଇଛି। କିଛି ସମୟ ଭିତରେ ଦମୟନ୍ତୀ ନାମକ ଜଣେ ଛୋଟ ଝିଅ ପାଖରୁ ଅର୍ଗାନ୍ ଯିବ। ଦମୟନ୍ତୀ ବର୍ତ୍ତମାନ ନାହାନ୍ତି, କିନ୍ତୁ ଦମୟନ୍ତୀଙ୍କର ଅର୍ଗାନ୍ ଯିବ, ଦମୟନ୍ତୀଙ୍କର ଲିଭର ଯିବ ଏବଂ ଟ୍ରାନ୍ସପ୍ଲାଣ୍ଟ ହେବ। ଏ ପାଇଁ ଭୁବନେଶ୍ୱର ଏମ୍ସ ପକ୍ଷରୁ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଏମ୍ସର ଯେଉଁ ରହିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଡକ୍ଟର ଆଶୁତୋଷ, ଯେଉଁ ରହିଛି ଏମ୍ସ ପକ୍ଷରୁ ବର୍ତ୍ତମାନ ଏକ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଗ୍ରୀନ୍ କରିଡ଼ର କରାଯିବ ଏବଂ କିଭଳି ଭାବରେ ଏ ଯେଉଁ ଅର୍ଗାନ୍ ରହିଛି କେମିତି ଯିବ, ଦିଲ୍ଲୀରେ କେମିତି ପହଞ୍ଚିବ, କେଉଁ ହସ୍ପିଟାଲକୁ ଯିବ ଏବଂ ଦମୟନ୍ତୀ କେତେ ଦିନ ଧରିକି ଚିକିତ୍ସା କରାହଉ ଚିକିତ୍ସାରେ ଥିଲେ? ଦମୟନ୍ତୀ ଏବେ ଆମର ଏଠି ଆଜି 9th ଡେ, ଆଉ ସେ ତାଙ୍କର କ୍ରୋନିକ୍ କିଡ଼ନି ଡିଜିଜ୍ ଥିଲା, କ୍ରୋନିକ୍ CKD। ଆଉ ସେ 3-4 ମାସ ହେଲା ସେ CKD କ୍ରୋନିକ୍ କିଡ଼ନି ଡିଜିଜ୍ରେ ସେ ସଫର କରୁଥିଲେ। କିନ୍ତୁ ତାଙ୍କର ହଠାତ୍ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ସେ ସିରିୟସ୍ ହେଇଗଲେ। ତାପରେ ସେ ଆସିଲେ ICUକୁ, ଆମେ ଆଡ଼ମିସନ୍ କଲୁ। କିନ୍ତୁ ଧୀରେ ଧୀରେ ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ଯେଉଁଟା ହେଲା ସେଇଟା ବହୁତ ସିଭିୟର ଥିଲା, ସେଇଥିପାଇଁ ତାଙ୍କର ବ୍ରେନ୍ ଡେଥ୍ ହେଲା। ଆଉ ଏଇଟା ବର୍ତ୍ତମାନ ଆମର ଯେଉଁ ଅର୍ଗାନ୍ ଡୋନେସନ୍ ଆଉ ଏ ଯେଉଁ ଆକ୍ଟିଭିଟି ପ୍ରକ୍ରିୟା ଚାଲିଛି ସେଗୁଡ଼ା ଆମର ଥିଲା ଆଗରୁ। ଆମର ତ ଅଲରେଡ଼ି ୱି ଆର୍ ଇନଭଲ୍ଭ ଇନ୍ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଆମର ଚାଲିଛି, ଆମର ବୋନ୍ ମେରୋ ଟ୍ରାନ୍ସପ୍ଲାଣ୍ଟ ଚାଲିଛି, ଆମର ଆହୁରି ଅଲ୍ ଟ୍ରାନ୍ସପ୍ଲାଣ୍ଟ, ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ବି ପ୍ଲାନ୍ ଚାଲିଛି। ତ ଏଗୁଡ଼ା ଆମର ପ୍ରୋସେସ୍ରେ ଥିଲା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଝିଅ ସେ ବ୍ରେନ୍ ଡେଥ୍ ହେଲା ପରେ ତାଙ୍କର ମାତା ପିତା ସେ ରାଜି ହେଲେ ଯେ ଯଦି ଅର୍ଗାନ୍ ଡୋନେସନ୍ କରି ହେଉଛି ବା ଆଉ ଜଣେ ଯଦି ପାଇବେ ସେ ଜୀବନ ପାଇବେ ହେଲା ପରେ। ସୋ ସେଇଟା ଯେତେବେଳେ ଏଗ୍ରି କଲେ, ରାଜି ହେଇଗଲେ, ତାହେଲେ ସେତେବେଳେ ସେଇ ହିସାବରେ ଆମର ଅଲ୍ ଫିଜିସିଆନ୍ସ, ସର୍ଜନ୍ସ ଆଣ୍ଡ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ଆମର ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ସେମାନେ, ତାଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା କିନ୍ତୁ ସବୁ ଠିକ୍ଠାକ୍ ହେଇଗଲା। ଆମର ଯେଉଁ ଅର୍ଗାନ୍ ଡୋନେସନ୍, ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟରେ ଯେଉଁମାନେ ଷ୍ଟେଟ୍ କେଉଁ କେତେ ସମୟରେ ବାହାରିବ ଏଠୁ ଅର୍ଗାନ୍, କେମିତି ଯିବ, ଗ୍ରୀନ୍ କରିଡ଼ର ମାନେ କ'ଣ ରହିଥାଏ, କେମିତି ବ୍ୟବସ୍ଥା କରାହେବ, କେତେ ଶୀଘ୍ର ପହଞ୍ଚିବ ଏୟାରପୋର୍ଟରେ, କେତେ ଶୀଘ୍ର ଏହାକୁ ଏୟାରଲିଫ୍ଟ କରିକି ନିଆଯିବ? ହଁ, ଏଇଟା ଦେଖନ୍ତୁ ବହୁତ ଚ୍ୟାଲେଞ୍ଜିଂ। ଆମର ଏବେ ଅପରେସନ୍ ଚାଲିଛି, ଆଉ ଅର୍ଗାନ୍ ଆମର ରିଟ୍ରାଇଭାଲ୍ ଚାଲିଛି, ଆଉ ସେହି ହିସାବରେ ଟାଇମ୍ ଦିଆଯାଏ, କୋଅର୍ଡ଼ିନେଟ୍ ଏୟାରପୋର୍ଟ ସାଙ୍ଗରେ କୋଅର୍ଡ଼ିନେଟ୍, ଏୟାର ଫ୍ଲାଇଟ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରାଯାଏ, ଆଉ ପୋଲିସକୁ ଇନଫର୍ମେସନ୍, ପୁରା ଗ୍ରୀନ୍ କରିଡ଼ର ହେବ, ରୋଡ଼୍ଟା କର୍ଡ଼ନ୍ କରାଯିବ, ଆଉ ଏଇଟା ଟାଇମ୍ ବାଉଣ୍ଡ ଥାଏ ହସ୍ପିଟାଲରୁ ଆମର ଏ ବି ଏୟାରପୋର୍ଟ ପହଞ୍ଚିବା ପାଇଁ 20-25 ମିନିଟ୍ ଟାଇମ୍ ଦରକାର, ସବୁ ଇନଫର୍ମେସନ୍ ଯିବ, ଆଉ ଫ୍ଲାଇଟ୍ ସେମାନେ ଏୟାରପୋର୍ଟକୁ ଜଣାଯାଇଛି। ଆଉ ସମୟରେ ଏଠୁ ବାହାରିବ, କେତେ ସମୟରେ ଯେଉଁ ରହିଛି 6ଟା ବେଳେ ଆମର ଟାଇମ୍ ଅଛି, 6ଟା ବେଳେ ଏଇଟା ଅର୍ଗାନ୍ଟାକୁ ନେଇକି ଇମିଡ଼ିଏଟଲି ଟୁୱାର୍ଡସ୍ ଦ ଏୟାରପୋର୍ଟ ଆଣ୍ଡ ଏୟାରପୋର୍ଟରେ ଆପଣଙ୍କର ଫ୍ଲାଇଟ୍ ସେ ଭାବରେ କହିବେ। ଗୋଟେ ସାଧାରଣ ଲୋକ ଜାଣିବା ପାଇଁ ଚାହିଁବ, ଯେଉଁ ଅର୍ଗାନ୍ ଏମ୍ସରୁ ବାହାରିବ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ, ତା ଭିତରେ କେତେ ସମୟର ଡ୍ୟୁରେସନ୍ ଲାଗିବ? ଆମର ଦେଖନ୍ତୁ ଫ୍ଲାଇଟ୍ ଟାଇମ୍ଟା ବି ଧରାଯାଏ, ଯେମିତି 2 ଘଣ୍ଟା ଏବେ ଭୁବନେଶ୍ୱରରୁ ଦିଲ୍ଲୀ, ଆଉ ତାପରେ ଆମର ଏଇଠି ଯେତେବେଳେ ଇମିଡ଼ିଏଟଲି ଆମର ଅର୍ଗାନ୍ ରିଟ୍ରାଇଭ୍ ହେଇଯିବ, ତାପରେ ଏଇଟା ଆମର ଏବେ 1/2 ଘଣ୍ଟା ଟାଇମ୍, 30-40 ମିନିଟ୍ସ ନିଆଯାଇଛି ଫ୍ଲାଇଟ୍ ଟାଇମ୍ ନିଆଯାଇଛି। ସେଠୁ ପୁଣି ଏୟାରପୋର୍ଟ, ଦିଲ୍ଲୀ ଏୟାରପୋର୍ଟରୁ ସେ ହସ୍ପିଟାଲକୁ ଯିବା ILBS, ତାପରେ ସେଠି ବି ସର୍ଜନ୍ ରେଡ଼ି ରହିବେ, ସୋ ଏଠି ସର୍ଜନ୍ ରେଡ଼ି, ସୋ ଏଇଟା ବହୁତ କୋଅର୍ଡ଼ିନେଟେଡ୍ ୱେରେ କାମ ହୁଏ। ଆଗାମୀ ଦିନରେ ଏମ୍ସ ପକ୍ଷରୁ ଆହୁରି ଏହାକୁ ନେଇକି ଯେଉଁ ଅର୍ଗାନ୍ ଡୋନେଟ୍ ରହିଛି, ଅଙ୍ଗ ଦାନ ରହିଛି, ଏହାକୁ ନେଇକି ଆହୁରି ପଦକ୍ଷେପ ନିଆଯିବ କି ଆହୁରି ଲୋକଙ୍କୁ ମୋଟିଭେଟ୍ କରାଯିବ? ନ୍ୟାଚୁରାଲି ଏଇଟା ଆମର ଏଇଟା ଫାଷ୍ଟ କେସ୍, ଆମର ଫାଷ୍ଟ ଟାଇମ୍ ଆମର ଏକ୍ସପିରିଏନ୍ସ ହେଲା, ଆଉ ଲୋକମାନେ ଜାଣିବେ, ଲୋକ ଜାଣିଲେ ଏଇ ମାଧ୍ୟମରେ ଲୋକଙ୍କୁ ଜାଣିବା କଥା ଯେଉଁ ବ୍ରେନ୍ ଡେଥ୍ ହେଲା ପରେ ବି ଲୋକଙ୍କର ଯେଉଁ ଅର୍ଗାନ୍, ଯେଉଁ ଅଙ୍ଗ ଥାଏ ସେ ବି ଅଙ୍ଗ ଜୀବିତ ଥାଏ, ଆଉ ସେ ଟାଇମଲି ଯଦି ଆମେ ତାକୁ ରିଟ୍ରାଇଭ୍ କରିବା ତାହେଲେ ହୁଏତ ଯେଉଁମାନେ ଅଛନ୍ତି ମୃତ୍ୟୁମୁଖରେ ସେମାନେ ବଞ୍ଚିପାରିବେ। ଭାବରେ ଯାହା ଶୁଣୁଥିଲେ ଏମ୍ସର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର କହୁଥିଲେ କି ଯେଉଁ ରହିଛି ଲିଭର ଏଠୁ ଯିବ, ଅନ୍ୟ ଯେଉଁ ରହିଛନ୍ତି ଯାହାକୁ ଲିଭର ଦରକାର ଅଛି ତାଙ୍କ ଦେହରେ ଲାଗିବ ଏବଂ ହସ ଫୁଟିପାରିବ। ଆମ ସହିତ ଯିଏ ରହିଛନ୍ତି ଦମୟନ୍ତୀଙ୍କର ଯିଏ ଡାକ୍ତର ରହିଛନ୍ତି, ଯିଏ ଦୀର୍ଘ ଦିନ ଧରିକି ଦମୟନ୍ତୀଙ୍କ ସହିତ ଯୋଡ଼ି ହୋଇଥିଲେ, ଦମୟନ୍ତୀଙ୍କ ସହିତ ଦମୟନ୍ତୀଙ୍କୁ ଚିକିତ୍ସା କରୁଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଡକ୍ଟର ଶ୍ରୀକାନ୍ତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍ କ'ଣ କହିବେ, ଯେମିତି
ଆପଣ ଦୀର୍ଘ ଦିନ ଧରିକି ଦମୟନ୍ତୀଙ୍କ ସହିତ ଥିଲେ, ଯୋଡ଼ି ହେଇକି ଥିଲେ, ଦମୟନ୍ତୀଙ୍କର ଚିକିତ୍ସା କରୁଥିଲେ, ଦମୟନ୍ତୀ କିଭଳି ସୁସ୍ଥ ହେବେ ବୋଲି ଆପଣ ଚିନ୍ତା କରୁଥିଲେ, କିନ୍ତୁ ଦମୟନ୍ତୀ ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କର ବର୍ତ୍ତମାନ ଲିଭର୍କୁ ଟ୍ରାନ୍ସପ୍ଲାଣ୍ଟ କରାହେବ ଏବଂ ଏମ୍ସରେ ଏହା ପ୍ରଥମ ଥର ପାଇଁ। ଆଜ୍ଞା, ସେ ଝିଅଟି ଆମ ପାଖକୁ 15 ତାରିଖ ଦିନ ଆସିଥିଲେ। ସେଠି ଆସିଥିଲେ ତାଙ୍କୁ ଗୋଟେ ବହୁତ ବଡ଼ ଯେଉଁଟା କହୁଛନ୍ତି ମେଜର୍ ବ୍ରେନ୍ ଷ୍ଟ୍ରୋକ୍ ଥିଲା। ବ୍ରେନ୍ ଷ୍ଟ୍ରୋକ୍ରେ ଥିବାରୁ ସେ କୋମାରେ ଥିଲେ। ଆମେ ପ୍ରଥମେ ତାଙ୍କୁ ଭେଣ୍ଟିଲେଟର୍ ରଖିଥିଲୁ, ଆଇସିୟୁରେ ଆଡ଼ମିସନ୍ କରିଥିଲୁ, ଚେଷ୍ଟା କରିଥିଲୁ ଯେ କୋମାରେ ଅଛନ୍ତି କୋମାରୁ ଫେରାଇ ଆଣିବା ପାଇଁ। ତାଙ୍କର ଆମର ସବୁ ଚେଷ୍ଟା ସତ୍ତ୍ୱେ ବି ତାଙ୍କୁ ଆମେ କୋମାରୁ ଫେରାଇ ଆଣିପାରିଲୁନି। ଆଉ ଧୀରେ ଧୀରେ ସେ କୋମାରୁ ଯେଉଁ ବ୍ରେନ୍ ଷ୍ଟେମ୍ ଡେଥ୍ ଆଡ଼କୁ ଚାଲିଯାଇଥିଲେ। ତାଙ୍କର ବ୍ରେନ୍ର ସମସ୍ତ ଯେଉଁ ବ୍ରେନ୍ ଷ୍ଟେମ୍ର ଯେଉଁ ଫଙ୍କସନ୍ ଅଛି ସେ ଫଙ୍କସନ୍ ଗୁଡ଼ାକ କାମ କରିବା ବନ୍ଦ କରିଯାଇଥିଲା। ତା'ପରେ ଆମେ କହିଥିଲୁ ଯେତେବେଳେ ତାଙ୍କ ପରିବାର ସହିତ କଥା ହେଇଥିଲୁ ଯେ ଝିଅର କଣ୍ଡିସନ୍ ଏବେ ଏମିତି ହେଇଛି, ସିଏ ଆଉ ଯେଉଁଟା ଆମେ କହୁଛୁ ଇରିଭର୍ସିବଲ୍ ବ୍ରେନ୍ ଡ୍ୟାମେଜ୍, ତାଙ୍କ ବ୍ରେନ୍ଟା ଏମିତି ଡ୍ୟାମେଜ୍ ହେଇଛି ସିଏ ଆଉ କେବେ ନର୍ମାଲ୍ ଅବସ୍ଥାକୁ ଫେରିପାରିବେ ନାହିଁ। ତା'ପରେ ସେମାନେ ତାଙ୍କର ଫ୍ୟାମିଲି ମେମ୍ବର୍, ତାଙ୍କ ବାପା ମାଆ ଆଉ ଅନ୍ୟ ଯେଉଁ ରିଲେଟିଭ୍ ମାନେ ଅଛନ୍ତି ସେମାନେ ସ୍ୱତଃପ୍ରତ ଭାବରେ କହିଥିଲେ, ସାର୍ ଆମେ ଆଉ ଯଦି ଆମ ଝିଅକୁ ବଞ୍ଚାଇ ପାରିଲୁନି ଆମେ ଆଉ କିଛି କରିପାରିବା କି, ଆମେ ଆଉ ଅର୍ଗାନ୍ଟା କାହାକୁ ଡୋନେଟ୍ କରିପାରିବା କି। ତେଣୁ ଆମେ ସେତେବେଳେ କହିଲୁ ଯେ ସେଥିପାଇଁ ଯାହା ସବୁ ଫର୍ମାଲିଟିଜ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍, ଆମକୁ ସେହି ଦ୍ୱାରା ଯିବାକୁ ପଡ଼ିବ, ଯଦି ଆପଣମାନେ ରାଜି ଅଛନ୍ତି ଆମେ ନିଶ୍ଚୟ ସେଇଟା ଚେଷ୍ଟା କରିବୁ। ସେମାନେ ହଁ ମାରିଲେ, ତାଙ୍କ ଫ୍ୟାମିଲି ସହିତ କଥା ହେଇ ମେମ୍ବର୍ ଅନ୍ୟ ମାନେ ମେମ୍ବର ମାନଙ୍କ ସହିତ କଥା ହେଇ, କିନ୍ତୁ ଆମକୁ ସେମାନେ ଗୋଟେ ଦିନ ଭିତରେ କହିଦେଇଥିଲେ ଯେ ସାର୍ ଯାହା କରିହେବ ଆପଣ କରନ୍ତୁ। ତାପରେ ସେମାନେ ଭର୍ବାଲି ଆମକୁ କନ୍ସେଣ୍ଟ ଦେଲା। ଭର୍ବାଲି ଦିନର ପ୍ରୋସେସ୍ ଲାଗିଲା, ଏ ଯେଉଁ ଟୋଟାଲ ପ୍ରୋସେସ୍ଟା ପାଖାପାଖି 3 ଦିନ ଲାଗିଗଲା ଯେ ଆମେ ଜାଣିବାର ଯେ ବ୍ରେନ୍ ଆଉ କାମ କରୁନି। ତା'ପରଠାରୁ ପୁରା ଫାଇନାଲ୍ ପର୍ଯ୍ୟନ୍ତ ଆମକୁ ପାଖାପାଖି 3 ଦିନ ଲାଗିଗଲା। ସାର୍ ଯଦି କହିବା ଦମୟନ୍ତୀଙ୍କର ବ୍ରେନ୍ ଡେଡ୍ ବୋଲି ଆପଣ କେତେ ତାରିଖ ଘୋଷଣା କରିଥିଲେ ଆଉ ତା ଭିତରେ 3 ଦିନ ଲାଗିଥିଲା? ନାହିଁ, ଆମେ ଆମେ ଯେତେ ଲେଖିଲୁ ବ୍ରେନ୍ର ଫଙ୍କସନ୍ ନାହିଁ। ଆମେ ତା'ପରେ ଦେଖନ୍ତୁ, ଆମେ ବ୍ରେନ୍ ଷ୍ଟେମ୍ ଡେଥ୍ ଡିକ୍ଲାରେସନ୍ କରିବାଟା ଗୋଟେ ଲିଗାଲ୍ ପ୍ରୋସିଜର୍। ସେଇ ଲିଗାଲ୍ ପ୍ରୋସିଜର୍ଟା ଆମେ ଗତକାଲି ସନ୍ଧ୍ୟା 7:22 ବେଳେ କମ୍ପ୍ଲିଟ୍ କଲୁ, ଯେତେବେଳେ ତାଙ୍କୁ ଆମେ ବ୍ରେନ୍ ଷ୍ଟେମ୍ ଡେଥ୍ ବୋଲି ଡିକ୍ଲେୟାର୍ କଲୁ। କିନ୍ତୁ ତାଙ୍କର ବ୍ରେନ୍ ଫଙ୍କସନ୍ ଆଉ କରୁନି ବୋଲି ଆମେ ତା'ର ଆଉ 2 ଦିନ ପୂର୍ବରୁ ଜାଣିପାରିଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ତା'ର ବ୍ରେନ୍ ଆଉ କାମ କରୁନି, ସେତେବେଳେ ଯାହା ସବୁ ଅଛି ଟେଷ୍ଟ ଅଛି, କେମିତି ବ୍ରେନ୍ ଷ୍ଟେମ୍ ଡେଥ୍ ଡିକ୍ଲେୟାର୍ କରି ତା ପାଇଁ କମିଟି ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ସ ରେଗୁଲେସନ୍ ଅଛି, ତା କେଉଁଗୁଡ଼ାକ ସବୁ ଆମେ ଆକ୍ଟିଭେଟ୍ କରିଥିଲୁ, ସେଇ ଫର୍ମାଲିଟିଟା ଫିଲ୍ଅପ୍ କରିଥିଲୁ। ଫାଇନାଲି ଇଏ ହେଉଛି ପ୍ରଥମ ଥର। ଆଉ ଯଦି କହିବା ଆପଣଙ୍କ ଚିକିତ୍ସା ଦିନରେ ଯିଏ ଥିଲେ ତାଙ୍କର ଅର୍ଗାନ୍ ଏବେ ଯାଉଛି, ୟାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି ଆଉ କ'ଣ ମେସେଜ୍ ଦେବେ ସମାଜ? ଦେଖନ୍ତୁ, ଏଇଟା ଗୋଟେ ଦୁଃଖର କଥା ଆଉ ଖୁସିର ବି କଥା, ଯେହେତୁ ଏତେ ଛୋଟ ଝିଅଟାକୁ ଆମେ ଚେଷ୍ଟା କରିବି ବଞ୍ଚାଇ ପାରିଲୁନି, ଏଇଟା ଗୋଟେ ବହୁତ ବଡ଼ ଦୁଃଖର କଥା। କିନ୍ତୁ ତା ସହିତ ଗୋଟେ ଖୁସିର କଥା ଯେ ତାଙ୍କ ପରିବାର ସ୍ୱତଃପ୍ରୋତ ଭାବରେ ରାଜି ହୋଇଗଲେ ଯେ ଅର୍ଗାନ୍ ଡୋନେସନ୍ କରିବା ପାଇଁ। ଆଉ ଏଇଟା ହେଉଛି ସ୍ୱତଃପ୍ରୋତ ଭାବରେ ସେମାନେ ରାଜି ହୋଇଗଲେ, ଯେଉଁ ଲିଭର୍ଟି ଯିବ ସେ କେତେ ଦିନ ପର୍ଯ୍ୟନ୍ତ ତା'ର ଯେଉଁ ଲାଇଫ୍ ସ୍ପାନ୍ ରହିଛି ଆଉ କେତେ ଦିନ ଭିତରେ ଆଉ ଜଣଙ୍କ ପାଖରେ ଲାଗିବ? ନାହିଁ, ସେଇଟା କେତେ ଦିନ ନାହିଁ, ଯେ ତା'ର ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି ସେଇଟା 6 ଘଣ୍ଟା ଭିତରେ ଆମକୁ ଗୋଟେ ଅଲଗା ଜଣଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଯେମିତି ଏଇ ଲିଭର୍ଟି ଆମର ILBS ହସ୍ପିଟାଲ ଯାଉଛି ଦିଲ୍ଲୀର, ଯେ ସେଠି ଅଲରେଡ଼ି ସର୍ଜନ୍ ମାନେ ରେଡ଼ି ହୋଇକି ଥିବେ, ପେସେଣ୍ଟ ରିସାଇଡ଼୍ ହୋଇକି ଥିବ, ଯେ ଏଇଠୁ ଆମେ ଗ୍ରୀନ୍ କରିଡ଼ର କରି ଲିଭର୍ଟି ପଠାଇବା। 6ଟାରେ ଯଦି ଏଠୁ ବାହାରୁଛି ରାତି 10ଟା ଭିତରେ ପହଞ୍ଚିଯିବେ, ତା'ପରେ ସଙ୍ଗେ ସଙ୍ଗେ ନାହିଁ ସଙ୍ଗେ ସଙ୍ଗେ ତ ଲାଗିଯିବନି, ତା ପାଇଁ ଅପରେସନ୍ ଲାଗିବ, ଟାଇମ୍ ଲାଗିବ ଯେ, କିନ୍ତୁ ଲିଭର୍ଟା ଯାଇ ପହଞ୍ଚିଗଲେ ତାଙ୍କ ପାଖରେ ସେମାନେ ଟ୍ରାନ୍ସପ୍ଲାଣ୍ଟ କରିବା ଷ୍ଟାର୍ଟ କରିଦେବେ। କାରଣ ଯେଉଁ ବ୍ଲଡ଼୍ ସର୍କୁଲେସନ୍ କରିବା ପାଇଁ ଯେଉଁ ଭେନ୍ ଯୋଡ଼ିବା, ଆର୍ଟେରୀ ଯୋଡ଼ିବା କାମ ଗୁଡ଼ାକ ସେମାନେ ଆରମ୍ଭ କରିବେ। ନିହାତି ଭାବରେ ଯାହା ଶୁଣୁଥିଲେ ଯିଏ ଦମୟନ୍ତୀଙ୍କ ପାଖରେ ଦୀର୍ଘ ଦିନ ଧରିକି ଦମୟନ୍ତୀଙ୍କୁ ଚିକିତ୍ସା କରୁଥିଲେ, ସେଇ ଡାକ୍ତରମାନଙ୍କ ମଧ୍ୟ ପ୍ରତିକ୍ରିୟା ଆସିଛି କି ଆଉ କିଛି ସମୟ ଭିତରେ ଯେଉଁ ରହିଛି ଅର୍ଗାନ୍ ବାହାରିବ, ଅର୍ଗାନ୍ ଏମ୍ସରୁ ବାହାରିକି ଯିବ ଦିଲ୍ଲୀ ଏବଂ ଦିଲ୍ଲୀର ଏକ ହସ୍ପିଟାଲରେ ରୋଗୀ ପ୍ରସ୍ତୁତ ଅଛନ୍ତି ଯାହାଙ୍କୁ ଲିଭର୍ ଦରକାର ଅଛି, ତାଙ୍କ ପାଖରେ ସେ ଲିଭର୍ ଲାଗିବ ଆଉ ସେ ରୋଗୀ ନିହାତି ଭାବରେ ପୁନର୍ଜୀବନ ଫେରିପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।